फ्रेंड्स देखंतु ये हूँ सारीसुहा पहाड़। ये कौन सी वाटरफॉल नुहे बर्तमान मुझे आपको कैमेरा जूम करके देखा देखो बर्तमान ये गाड़ी फुल वर्षा हेले हम वाटरफॉल बुझे वाटरफॉल नुहे वाटरफॉल बर्तमान वाटरफॉल बर्तमान ओडिशा सरकार बंद कर बहुत असुविधा बहुत दुर्घटना घटी बर्तमान पूरा ये खणी एरिया आम बर्तमान यही रास्ता दे जाऊँ बालेश्वर शेष सीमा ये देखी आसवाई आमर वाटरफॉल देखार किसी कारण ना वाटरफॉल को आसी नी ये देखो ये सब पुराणा रास्ता यहीपटे जो रास्ताटी अच्छी ये रास्तार बर्तमान गाड़ी जीवा आसा कर फ्रेंड्स फाइनाली आम आगरपड़ा कुपारी रोड उपर अच्छु बर्तमान देखो कुपारी खईरा गंडीबेड़ सुर अनंतपुर कुपारी मात्र आम रहा 1.5 किलोमीटर भर आम कुपारी बजार उपर पहुँचा। कौन बोर्ड रे कौन मोर देखा ये आगू देखा कौन माँ अंबिका अन्न भंडार बर्तमान कुपारी आम बर्तमान कुपारी बजार उपर पहुँच सारी देखो ये कुपारी मार्केट बा कुपारी बजार आ भाई को पचार भाई देखा पचार भाई ना कुपारी ये कुपारी पहाड़ केते दूर रहा भाई तंकर किसी कहना पान चुबाऊँ ना कौन गुटका खाऊँ हो देखिए आगू क्या पचार कुपारी पहाड़ जावा बर्तमान समय पाखापाखि 2टा 3टा हम आ काला बैशाखी माड़ी आसला आगू को जो रास्ताटे देखुं सीधा ये हूँ खईरा बामू गले कुपारी पहाड़ को जावाक पड़ो चलते बर्तमान कुपारी पहाड़ जापर जाए बालेश्वर शेष सीमा देखा। देखो ये कुपारी पहाड़ देखा देखो अल्प बाट रहा आगू 2-3 किलोमीटर गला कुपारी पहाड़ पड़ो वर्षा पाग सुलसुला पवन टी अधिक दौर चलतु जा बुली आस कुपारी पहाड़ देखी आसवा। बर्तमान बामपटे जो रास्ता देखुं ये पूरा खणी की रास्ता खणी कौन वाटरफॉल नुहे बर्तमान वाटरफॉल बंद कर चलतु बर्तमान ऊपर को जावा ऊपर जाए आम तो बालेश्वर शेष सीमा देखार अच्छी चलतु बर्तमान ऊपर को जावा शेष सीमा टी देखी आसवा।
ବର୍ତ୍ତମାନ ପାଇଁ ପାହାଡ଼ ଉପରେ ଅଛୁ ଆମେ। ଦେଖନ୍ତୁ ଇଏ ପୁରା ପାହାଡ଼, ଏ ସାରିସୁହା ପାହାଡ଼ ଉପରେ ଦେଖନ୍ତୁ ବର୍ତ୍ତମାନ ପାଇଁ ଗାଡ଼ି ସବୁ ଗଡ଼ୁଛି, ଖଣିକି ଯିବ। କୌଣସି ୱାଟରଫଲ୍ ନୁହେଁ କି ୱାଟରଫଲ୍ ନୁହେଁ। ଆଉ ମୁଁ ଏପଟେ ଆପଣଙ୍କୁ କ୍ୟାମେରା ଜୁମ୍ କରି ଦେଖାଉଛି ଗାଡ଼ିକି ଯାଇସାରୁ। ଦେଖନ୍ତୁ ଇଏ ହେଉଛି ସାରିସୁଆ ୱାଟରଫଲ୍। ବର୍ତ୍ତମାନ ପାଇଁ ଦେଖନ୍ତୁ ଇଏ ଗାଡ଼ି ଫୁଲ୍, କ୍ୟାମେରା ଜୁମ୍ କରି ଦେଖାଉଛି। ଦେଖନ୍ତୁ ଇଏ ହେଉଛି ଗାଡ଼ି ଫୁଲ୍। ବର୍ଷା ହେଲେ ଏଠି ହେବ ୱାଟରଫଲ୍ ହେଲେ ସେଠି ୱାଟରଫଲ୍ ଯିବ। ଆଉ ଇଏ ଦେଖନ୍ତୁ ସିଏ ସେପଟେ ଯେଉଁ ଦେଖାଯାଉଛି ଇଏ ପୁରୁଣା ରାସ୍ତା। ଆଗରୁ ଏଇପଟେ ରାସ୍ତା ଦେଇ ଲୋକ ଯିବା ଆସିବା କରୁଥିଲେ, ବର୍ତ୍ତମାନ ଏଇପଟେ ରାସ୍ତାରେ ଯାଉଛନ୍ତି। ଏ ରାସ୍ତା ପାର ହେଲା ପରେ ବର୍ତ୍ତମାନ ପାଇଁ ଏ ରାସ୍ତା ଏତେ ଖରାପ ଯେ କେବଳ ବଡ଼ ଗାଡ଼ି ଖଣିକି ଯିବା ପାଇଁ ରାସ୍ତା ଅଛି, ଆଉ ବାଇକ୍ କିମ୍ବା 4 ହ୍ୱିଲର ଯିବା ଭାରି କଷ୍ଟକର। କେବଳ ଡମ୍ଫର, ଟ୍ରାକ୍ଟର, ଟ୍ରକ୍ ଏଇ ଗାଡ଼ି ଗୁଡ଼ାକ ସବୁବେଳେ ଦେଖିବାକୁ ପାଇବେ। ଏଠି ସେମିତି କିଛି ଦେଖିବା ଦୃଶ୍ୟ ନାହିଁ। ଆଉ ମୁଁ ଏପଟକୁ ଆଉ ଥରେ ଆପଣଙ୍କୁ କ୍ୟାମେରା ଜୁମ୍ କରି ଦେଖାଇ ଦେଉଛି। ଦେଖନ୍ତୁ ଇଏ ଶହ ଶହ ଫୁଟ ତଳରେ ବର୍ତ୍ତମାନ ଖଣି। ଆଉ ବର୍ଷା ହେଲା ପରେ ସେଇ ଯେଉଁ ପାହାଡ଼ ଦେଖୁଛନ୍ତି, ପାହାଡ଼ରୁ ସବୁ ପାଣି ଝରିଲେ ଏଠି ପର୍ଯ୍ୟଟକମାନଙ୍କୁ ବର୍ତ୍ତମାନ ବନ୍ଦ କରାଯାଇଛି। କାହିଁକିନା ଏଠି ବହୁତ ଦୁର୍ଘଟଣା ଘଟିଯାଇଛି। ସେଥିପାଇଁ ବର୍ତ୍ତମାନ ଏ ୱାଟରଫଲ୍ଟାକି ବନ୍ଦ କରାଯାଇଛି। କୌଣସି ୱାଟରଫଲ୍ ନୁହେଁ, 4-5 ବର୍ଷ ତଳରେ ୱାଟରଫଲ୍ ମାନେ ଦିଆଯାଇଥିଲା। କେହି ବି ଆସିକି ଏଠି ୱାଟରଫଲ୍ ବୋଲି କହି ବହୁତ ଟୁରିଜିମ୍ ଆଟ୍ରାକ୍ସନ୍ କରିଥିଲେ। ବର୍ତ୍ତମାନ ସେମିତି କିଛି ନାହିଁ। ବର୍ତ୍ତମାନ କେବଳ ଖାଲି ଖଣି, ପାହାଡ଼, ଧୂଳି, ପଥର, ଖାଲି ତ ଗାଡ଼ି। ଆଉ ଘଣ୍ଟାକୁ ଶହ ଗାଡ଼ି ଏଇ ଖଣିରେ ଦେଖିବାକୁ ପାଇବେ। କୌଣସି ୱାଟରଫଲ୍ ନୁହେଁ କି ଏଠି କୌଣସି ଦୋକାନ ବଜାର, ଖାଇବା ପିଇବା କୌଣସି ଏଠି ସୁବିଧା ନାହିଁ। କେବଳ ଖାଲି ଖଣି। ଆଉ ଏଇ ଦେଖୁଛନ୍ତି ଏଇ ସବୁ ଏ ପାଣି ବର୍ତ୍ତମାନ ପାଇଁ ଯେଉଁ ଜମିକି ରହିଛି, ଏ ପାଣି କୁଆଡ଼େ ଯିବାର ନାହିଁ କି ଆସିବାର ନାହିଁ, ସେ ପାଣି ସମୁଦାୟ ରହିଛି। ଏ ଯେଉଁ ଉପରେ ଯେଉଁ ରାସ୍ତା ଦେଖୁଛନ୍ତି, ଏଇ ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ମାନେ ପ୍ରଥମରୁ ଏଇ ରାସ୍ତାଟି ଥିଲା। ଏଇ ରାସ୍ତା ଦେଇ ଯାଉଥିଲେ ଲୋକ, ଯିବା ଆସିବା କରୁଥିଲେ। ବର୍ତ୍ତମାନ ପାଇଁ ଏଇ ରାସ୍ତାରେ ଲୋକ ଯିବା ଆସିବା କରୁଛନ୍ତି। ପାହାଡ଼କୁ 2 ପଟେ କଟା ଯାଇଛି। ଏପଟେ ପାହାଡ଼ର ବନ୍ଧ କରାଯାଇଛି, ଏପଟେ କଟା ଯାଇଛି। ଏଇ ରାସ୍ତାରେ ବର୍ତ୍ତମାନ ଗାଡ଼ି ଯିବା ଆସିବା କରୁଛି। ଆଉ ଆଗକୁ ଗଲେ ପଡ଼ିବ ବାଲେଶ୍ୱର ଶେଷ ସୀମା, ସେଇଠୁ ଆରମ୍ଭ ହେବ ମୟୂରଭଞ୍ଜ। ବର୍ତ୍ତମାନ ପାଇଁ ପାହାଡ଼ ଉପରେ କାଳ ବୈଶାଖୀ ମାଡ଼ି ଆସିଲାଣି। ଆମେ ବର୍ତ୍ତମାନ ପାଇଁ ଆଗକୁ ଯିବାକୁ କିଛି ସାହସ ହେଉନି। ଦେଖିବା ବର୍ଷା ନ ହେବା ପୂର୍ବରୁ ଯେମିତି ହେଲେ ଆମେ ଯାଇ ପହଞ୍ଚିବା। ଏ ଦେଖନ୍ତୁ ଏ ସେଇ ପାହାଡ଼। ଏ ପାହାଡ଼ର ନାଁ ହେଉଛି ସାରିସୁଆ କପିଳଝରି ବନ୍ଧାନାଟ ହିଲ୍। ଆପଣ ଗୁଗୁଲରେ ସର୍ଚ୍ଚ କରିକି ଦେଖିପାରନ୍ତି। ଏ କୌଣସି ୱାଟରଫଲ୍ ଜାଗା ନୁହେଁ। ଆଉ ଅଳ୍ପ ରାସ୍ତା ରହିଲା ଆମର ପହଞ୍ଚିଯିବା ବାଲେଶ୍ୱର ଆଉ ମୟୂରଭଞ୍ଜ ଯେଉଁ ସୀମାରେଖା, ସେଇଠୁ ଟିକେ ଦେଖିବା। ଆଉ ଅଳ୍ପ ସମୟ ଲାଗିବ। ଆଉ ବର୍ତ୍ତମାନ ପାଇଁ ପାଖାପାଖି ହେଇଗଲୁଣି। ଏ ଦେଖନ୍ତୁ ଅଳ୍ପ ସମୟ ଭିତରେ ଆମେ ପହଞ୍ଚିବୁ ଏ ଜଙ୍ଗଲଟି ହେଉଛି ପୁରା ସମ୍ପୂର୍ଣ୍ଣ ଭାବେ ସେଇ ପାହାଡ଼ରେ ହିଁ। ପାହାଡ଼ ତଳ ଟିକେ ଏପଟ ହେଉଛି ସାରିସୁଆ ୱାଟରଫଲ୍ ବୋଲି କହୁଛନ୍ତି। ବର୍ତ୍ତମାନ ଯେହେତୁ ବନ୍ଦ ହେଇଛି, ଆମେ ବର୍ତ୍ତମାନ ଉପରକୁ ଯାଉଛୁ। ଏ ଉପରେ ବର୍ତ୍ତମାନ ପହଞ୍ଚିଗଲେ, ବର୍ତ୍ତମାନ ପାଇଁ ପହଞ୍ଚି ସାରିଲାଣି, ଅଳ୍ପ ବାଟ ଅଛି। ଆମେ ବର୍ତ୍ତମାନ ପାଇଁ ଆସି ପହଞ୍ଚିଗଲୁ ପୁରା ବାଲେଶ୍ୱର ଶେଷ ସୀମା। ଦେଖନ୍ତୁ ଏଇଠୁ ଆରମ୍ଭ ହୁଏ ମୟୂରଭଞ୍ଜ ଜିଲ୍ଲା। ଦେଖନ୍ତୁ ଏଠି ଲେଖାଯାଇଛି ବୋର୍ଡ଼। ମୁଁ ଟିକେ ପାଖକୁ ଯାଇକି ଆପଣଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚି ସାରିଛୁ ପୁରା ବାଲେଶ୍ୱର ଜିଲ୍ଲାର ଶେଷ ସୀମାରେ। ଦେଖନ୍ତୁ ଏପଟେ ହେଉଛି
मयूरभंज को रास्ता आ बोर्ड पाखक आउ थे आपको देखा देखो एपटे लिखा जाइए बालेश्वर आपण को स्वागत जनाऊँच। एपटे देखु एपटे देखु बालेश्वर आपण को विदाय जनाऊँच। ये हूँ बालेश्वर मयूरभंज पहाड़ रे ही पहाड़ बालेश्वर मयूरभंज पहाड़ एपटे एपटे तौल को रास्ता एपटे बालेश्वर को एपटे रहा मयूरभंज कलमगढ़िया एपटे रास्ता आ एपटे जो रास्ता देखुं ये हूँ बारीपदा कप्तिपदा ए रास्ता। ये हूँ बालेश्वर और मयूरभंजर शेष सीमा और ये पहाड़टी हूँ सारीसुहा कपिलझर बंदानाथ हिल। जय जगन्नाथ। आपण पाखर मु विदाय नौची फेर देखा नेक्स्ट वीडियो रे रहिली।